ବିଜେଡି ବିଧାୟକ ବୋଲି ଚୁପ୍କି ପୋଲିସ। ସରକାରଙ୍କ ଇଏ କିଭଳିକା ମାକୁ ସମ୍ମାନ। କେବେ ଜେଲ୍ ଯିବେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଲେ ସୋମାଲିକା। ସରକାର ମହିଳା ସଶକ୍ତିକରଣ କଥା କହୁଥିବା ବେଳେ ମୁଁ କ'ଣ ମହିଳା ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ସୋମାଲିକା। ସେ କହିଛନ୍ତି ଅଭିଯୋଗ କରିବା ପରେ ନ୍ୟାୟ ପାଇଁ ସଂଘର୍ଷ କରୁଛି। ମୋତେ କେବେ ନ୍ୟାୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ସୋମାଲିକା। ବିଜୟ ଶଙ୍କର ଦାସ ଓ ବାନ୍ଧବୀ ସୋମାଲିକାଙ୍କ ପ୍ରେମ ଓ ବିବାହ ବିବାଦ ଘଟଣାରେ ବିଜେଡି ବିଧାୟକଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା, କିନ୍ତୁ ଏବେ ସୁଦ୍ଧା ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ତୀବ୍ର ପ୍ରତିକ୍ରିୟା। ତିର୍ତ୍ତୋଲ ବିଧାୟକ ଯିଏ ବିଜୟ ଶଙ୍କର, ସେ ଯେଉଁଭଳି ଭାବରେ ଆଚରଣ କରିଛନ୍ତି, ଯେଉଁଭଳି ଭାବରେ ସୋମାଲିକା ପ୍ରତି ଅନ୍ୟାୟ କରିଛନ୍ତି, ଆମେ ବୁଝିପାରୁନୁ ଯେ ବିଜୟ ଶଙ୍କରଙ୍କ ଉପରେ କାହାର ହାତ ଅଛି ତାଙ୍କ ମୁଣ୍ଡ ଉପରେ। ଜଣେ ବିଧାୟକ ହିସାବରେ, ଜଣେ ଲୋକପ୍ରତିନିଧି ହିସାବରେ ସେ ଲୋକମାନେ ତାକୁ ଭୋଟ ଦେଇଥିଲେ ଯେଉଁ ବିଶ୍ୱାସରେ, ଆଜି ସେ ବିଶ୍ୱାସ ମାଟିରେ ମିଶୁଛି, ଲୋକଙ୍କର ଭରସା ତୁଟି ଯାଇଛି, ସୋମାଲିକା ଭଉଣୀକୁ ନ୍ୟାୟ ମିଳୁନି। ବିଜେଡ଼ିର ଇଏ ମିଛ ନାରୀ କି ସମ୍ମାନ ନୁହଁ, ନାରୀ କି ତାଙ୍କର ଦୁଷ୍କର୍ମ କରି ଚାଲିଛନ୍ତି। ବିଜୟ ଶଙ୍କରଙ୍କୁ ଆଜି ଯାକେ କାହିଁକି ଗିରଫ କରାହେଇନି, ସେଥିପାଇଁ ଯେଉଁ ଟୁଇଟ୍ କରି ଜଣାହେଇଛି ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ, ବିଜୟ ଶଙ୍କର ନିଶ୍ଚିନ୍ତ ଗିରଫ ହେବ। ଏତେ ଦିନ ଧରି ସେ ଦଳୀୟ ଲୋକ ବୋଲି ତାକୁ ସପୋର୍ଟ ଦିଆଯାଉଛି, ଯେହେତୁ ସେ ଦଳର ଅଛି ତାକୁ ଏତେ ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନାହିଁ, ଯେହେତୁ ପ୍ରେସର ପଡ଼ୁଛି, ରାଜନୈତିକ ପ୍ରେସରରେ ତାକୁ ଆରେଷ୍ଟ କରାଯାଉନାହିଁ। ସରକାର ତ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି ଏବଂ ମହିଳାମାନଙ୍କୁ ଯଥେଷ୍ଟ ସୁରକ୍ଷା ଦିଆଯାଉଛି ବୋଲି କହୁଛନ୍ତି, କିନ୍ତୁ କାହିଁ ମହିଳାମାନେ ତ କୌଣସି ନ୍ୟାୟ ପାଉନାହାନ୍ତି। ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସର ପଛଘୁଞ୍ଚା, ଅନ୍ୟପଟେ ମାମଲା ଚାପିବାକୁ ସୋମାଲିକାଙ୍କ ଉପରେ ଚାରିଆଡ଼ୁ ଚାପ। କିଛିଦିନ ତଳେ କମ୍ପ୍ରମାଇଜ୍ ପାଇଁ ବିଜୟଙ୍କ ସମ୍ପର୍କୀୟଙ୍କଠୁ ଆସିଥିଲା ଧମକ ଚମକ। ଆଗରେ କିଛି କମ୍ପ୍ରମାଇଜ୍ କରିବାର ଅଛି ନା କରିବ, ମାନେ ତାଙ୍କ ସହିତ ସେଟଲମେଣ୍ଟ କିଛି କରିବାର ଅଛି? ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି କମ୍ପ୍ରମାଇଜ୍ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ? ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ। କଣ ଚାହୁଁଛନ୍ତି ମୁଁ ତ ସେଇ ପଚାରୁଛି, କଣ ଆପଣ ଚାହୁଁଛନ୍ତି? ସେ ଆସି ମୋ ଗୋଡ ଧରି ଭୁଲ ଭାଙ୍ଗିବ? ଆପଣ ମତେ କୁହନ୍ତୁ, ସେ ଆସି ମୋ ଗୋଡ ଧରି ଭୁଲ ଭାଙ୍ଗିବ କି? ଘଟଣାରେ ପୋଲିସର ଅସମ୍ଭବ ନିରବତା ପରେ ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ ବିରୋଧୀ ଦଳ ନେତାଙ୍କୁ ଅନୁରୋଧ କରିଥିଲେ ସୋମାଲିକା। ଘଟଣାର 9 ମାସ ଧରି ସୋମାଲିକାଙ୍କ ଏତଲା ରଖିନଥିଲା ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ ହେଲା। ଧାରା 164 ଅନୁଯାୟୀ ସୋମାଲିକାଙ୍କ ବୟାନ ରେକର୍ଡ କରିଛନ୍ତି ଜଗତସିଂହପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଜଗତସିଂହପୁର ଥାନାରେ ବି ଧାରା 161 ଅନୁସାରେ ବୟାନ ରେକର୍ଡ ସରିଛି। ବଡ଼ ପ୍ରଶ୍ନ, କାହିଁକି ଚୁପ୍ ଜଗତସିଂହପୁର ପୋଲିସ? ହସ୍ତକ୍ଷେପ କରି ନ୍ୟାୟ ଦେବେ କି ମୁଖ୍ୟମନ୍ତ୍ରୀ? ଜଗତସିଂହପୁରରୁ ଜନ୍ ରାଉତଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।